କଟା ଭଦ୍ରଲୋକିଆ କହିଲା, ମୁଁ ଯୌତୁକକୁ ବିରୋଧ କରେ। ହାଁ, ମୋର ଏଟା ଦରକାର, ସେଟା ଦରକାର। ଏ ଶଳା, ଏ ଆମ ଭଉଣୀ ସବୁ ୟୁଜ କରିବ, ତୁ ତ କିଛି ତ ୟୁଜ କରିବୁନି। ଆଉ କହିଲା କଣ, ମୁଁ ବିରୋଧ କରେ। ଏଇଠି ବାପା, ମୁଁ ଆମ ଘର ଲୋକଙ୍କ ସହିତ ତମକୁ ପରିଚୟ କରେଇଦିଏ। ଏଇଠି ମୋ ପାଖରେ ଯିଏ ବସିଛି, ଇଏ ତମ ଶାଶୁ ହବ, ମାନେ ମୋ ଧର୍ମପତ୍ନୀ ମାଳତୀ। ଆଉ ତମ ପାଖରେ ଯିଏ ଛିଡା ହେଇଛି, ସିଏ ହଉଛି ମୋର କୁଳାଙ୍ଗର ଗୋଟେ ମାତ୍ର ପୁଅ ଦୀପୁ। ଆଉ ମୋ ଏପ ସାଇଡରେ ଯିଏ ବସିଛି, ସେ ମୋର ଗୋଟେ ମାତ୍ର ଅଲି ଅଲି ଝିଅ ମନି। ହେଇଟି ଜ୍ୱାଇଁ ପୁଅ, ତମେ କାମ ଧନ୍ଦା କଣ କର? ହେ ମାଉସୀ, ମୋର ବା ଭୁବନେଶ୍ୱରରେ ଗୋଟେ ବଡ ମୋବାଇଲ ଦୋକାନ ଅଛି, ମୁଁ ସେଇ ମୋବାଇଲ ଦୋକାନରେ ବସେ। ତାହେଲେ ଜୋଇଁ ଆମର ଗୋଟେ ବଡ ବିଜନେସ ମ୍ୟାନ ଆଉ। ଆଚ୍ଛା ପୁଅ, ତମେ ତ ଆମ ଝିଅକୁ ଦେଖିଲ, ଆମ ଝିଅ ତମର ପସନ୍ଦ କି ନାହିଁ? ହେ ହେ, ସେ କଥା ଆଉ ପଚାରିବା ପାଇଁ ଅଛି? ଏ ନା ନା, ଆପଣଙ୍କ ଝିଅ ପୁରା ଗୋଟିଏ ଚାଉଳରେ ଗଢାଉ। ମୋର ବହୁତ ପସନ୍ଦ ଝିଅକୁ। ହଉ, ଯଦି ଆମ ଝିଅ ଯଦି ତମର ଯଦି ପସନ୍ଦ ହେଇଛି, ତାହେଲେ ଆମେ ବାହାଘରଟା ଫାଇନାଲ କରିବା। ହଉ, ବାହାଘର ଫାଇନାଲ କରିବା ପୂର୍ବରୁ ଆଉ ତମେ କଣ ତମର ଡିମାଣ୍ଡ ଅଛି, ଯୌତୁକ ଫୌତୁକ କଣ ନବ, ମତେ ଟିକେ ଖୋଲିକି ଟିକେ କୁହ। ଏଇ ସବୁ ବେପାରରେ ମାନେ ଲୁଚା ଛପା କିଛି ନୁହଁ ମ, ଯାହା ହବ ଫେସ୍ ଟୁ ଫେସ୍ ଡାଇରେକ୍ଟ। ଆଜ୍ଞା, ମାନବିକତା ଦୃଷ୍ଟିରୁ ଦେଖିବା ପାଇଁ ଗଲେ ମୁଁ ଗୋଟେ ବହୁତ ଭଲ ପିଲା, ଶାନ୍ତଶିଷ୍ଟ ସରଳ ପିଲା। ମୁଁ ଏସବୁ ଯୌତୁକ ଫୌତୁକ କିଛି ମାନେ ନା, ମୁଁ ମାନେ ୟାର ବିରୋଧ କରେ। ହଁ ହାଲୋ, ନାଇଁ, କି ସୁନ୍ଦର ପିଲା, କି ସୁନ୍ଦର ଚିନ୍ତାଧାରା! ଏମିତି ଗୋଟେ ଜୋଇଁ ପାଇକି ମୁଁ ଧନ୍ୟ ହେଇଗଲି। ନାଇଁ, ସବୁ ପରେ ବି ଆପଣ ଯଦି ଆପଣଙ୍କ ଝିଅକୁ କିଛି ଦେବା ପାଇଁ ଚାହିଁବେ, ମୁଁ କଣ ମନା କରିବି? ଆପଣ ଯଦି ଆପଣ ଝିଅକୁ ଫ୍ରିଜ୍ ଦେବେ, ତାହେଲେ ଆପଣଙ୍କ ଝିଅ ଥଣ୍ଡା ପାଣି ପିଇବ। ମୋର କଣ ଅଛି? ମୁଁ ତ ମୋର ଦୋକାନରେ ବସିବି। ଆପଣ ଯଦି ଆପଣ ଝିଅକୁ ୱାସିଂ ମେସିନଟେ ଦେବେ, ତାହେଲେ ତାର ବହୁତ ଭଲ କଥା ଅଛି। ଆଉ ତଳେ ଆଉ କପଡ଼ା କାଚିବନି, ତାର ୱାସିଂ ମେସିନ ଘିରି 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 କରି କପଡ଼ା କାଚିବ। ଏଟା ଆପଣଙ୍କ ଝିଅ ପାଇଁ ଭଲ। ମୋର କଣ ଅଛି? ମୁଁ ତ ମୋର ଦୋକାନରେ ବସିବି। ଆପଣ ଯଦି ଆପଣ ଝିଅକୁ କାନ୍ଥ ଲଗା ଗୋଟେ ବଡ ଟିଭି ଦେବେ, ତାହେଲେ ଆପଣଙ୍କ ଝିଅ ଗୋଡ ଉପରେ ଗୋଡ ପକେଇ ବସିକି ଦେଖିବ ଟିଭିଟା। ମୋର କଣ ଅଛି? ମୁଁ ତ ମୋର ଦୋକାନରେ କଷ୍ଟମରଙ୍କ ସାଙ୍ଗରେ ଖାଲି ହେଇ ହେଇରେ ହେବି। ତାପରେ ଆପଣ ଯଦି ଆପଣ ଝିଅକୁ ଏ ସୋଫା ସେଟ୍ ଦିଟା ଦେବେ, ତାହେଲେ ଆପଣଙ୍କ ଝିଅ ଆଉ ସେ ଯୋଉ ପ୍ଲାଷ୍ଟିକ ଚେୟାରରେ ବସିବନି, ସେଇ ସୋଫା ସେଟ୍ ର ଉପରେ ବସିକି ଆପଣଙ୍କ ଦେଇଥିବା କାନ୍ଥ ଟିଭି ଲଗା ଟିଭିଟିକୁ ସେ ଦେଖିବ। ଆଉ ମୋର କଣ ଅଛି? ମୁଁ ତ ମୋର ଦୋକାନରେ ବସିବି। ତାପରେ ମୁଁ ତ କହିଲି, ମୋର ଗୋଟେ ଛୋଟିଆ ଗୋଟେ ମୋବାଇଲ ଦୋକାନ, ସେଇ ମୋବାଇଲ ଦୋକାନ ମୋର ଏମିତି କେତେ ଇନକମ୍, ସେଇ ଯୁଗରୁ ମୁଁ ଗାଡି ଫାଡି କିଛି କିଣିନି। ଆପଣ ଯଦି ଆପଣ ଝିଅକୁ ଗୋଟେ ଚାରିଚକିଆ ଗୋଟେ କାର ଦେବେ, ତାହେଲେ ଆପଣଙ୍କ ଝିଅ ଚାରିଚକିଆ କାରରେ ବୁଲିବ। ନହେଲେ ନାଇଁ, ମୋର କଣ ଅଛି? ମୋର ସେଇ ଗୋଟେ ସାଇକେଲ ଅଛି, ମୁଁ ସେଇ ସାଇକେଲ ଧରିକି ଆପଣ ଝିଅକୁ ପଛରେ ବସେଇକି ମୁଁ ବୁଲେଇବି। ଆପଣ ଯଦି ଗୋଟେ ମନ ଖୁସି କରିକି ଯଦି କାର ଗୋଟେ ଦିଅନ୍ତି, ତାହେଲେ ଆପଣଙ୍କ ଝିଅ କାରରେ ବୁଲିବ। ଏ ନାଇଁ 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 ନାଇଁ, ଏ ତମେ ଖାଲି ବାହା ହେଇକି ଖାଲି ପଳାଅ। ଏ ଏବେ ଏବେ, ଖାଲି ବାହା ହେଇ କଣ ପଳେଇବି? ଏ ନା ନା, ଆଉ ନୁହଁ ତ କଣ? ଏ ନା ତ, ତମେ ତ ଖାଲି ଦୋକାନରେ ବସିବ, ଆଉ ଏସବୁ ଜିନିଷ ଆମେ ଦବୁ କାହିଁକି? ଏସବୁ ଜିନିଷ ତ ଅଲରେଡି ଆମ ଘରେ ଅଛି। ତମେ ଖାଲି ବାହା ହେଇକି ଖାଲି ଆମ ଝିଅକୁ ଆମ ଘରେ ଛାଡିଦେଇକି ପଳାଅ। ଶଳା ଚିତା କଟା ଭଦ୍ରଲୋକିଆ କହିଲା, ମୁଁ ଯୌତୁକକୁ ବିରୋଧ କରେ। ହାଁ, ମୋର ଏଟା ଦରକାର, ସେଟା ଦରକାର। ଏ ଶଳା, ଏ ଆମ ଭଉଣୀ ସବୁ ୟୁଜ କରିବ, ତୁ ତ ଆଉ କିଛି ତ ୟୁଜ କରିବୁନି। ଆଉ କହିଲା କଣ, ମୁଁ ବିରୋଧ କରେ। ଏ ଏ, ଶ୍ୱଶୁରଜି, ଏ ଦେଖିଲ ଦେଖିଲ, ତମ ପୁଅ କେମିତି କଣ କହୁଛି? ଶ୍ୱଶୁରଜି, ଶ୍ୱଶୁରଜି ନା ବୋବା ବାଳଜି। ହେଁ? ନା, ନା, ପୁଅ ଠିକ କହିଛି ଆଉ, ତୁ ଠିକ କହିଛି। ଆଉ ନା, ତମେ ସତରେ ଗୋଟେ ଚିତା କଟା ଭଦ୍ରଲୋକ ଆଉ। ହେଇଟି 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 ପୁଅ, ନାଇଁ ନାଇଁ, ତ ତମ ତ ତ ତମ ଭଳିଆ ଭଦ୍ରଲୋକି ଜୋଇଁ ଆମର ଦରକାର ନାହିଁ। ତମେ ଯାଅ, ତମେ ଯାଅ, ଆମେ ଆମ ଝିଅ ପାଇଁ ଅଲଗା ଜାଗାରେ ପ୍ରସ୍ତାବ ଖୋଜିଦେବୁ। ବାଡି ଖିଆ, ନାଇଁ ନାଇଁ, ବାଡି ଖିଆ କହିଲା କଣ, ଆମର ଏଟା ଦରକାର, ସେଟା ଦରକାର। ଟୋଟାଲି ମାଇପ ଆସିନି, ଏଇ ଏବେଠୁ ସବୁ ଜିନିଷ ସବୁ ଖଞ୍ଜି ସାଇଲାଣି। ଯାଉଛୁ ନା ସେଟା ଦେଖିବୁ ଏଇଠୁ। ଏଇ ଦେଖୁଛନ୍ତି ତ, ଏ ଦେଖୁଛନ୍ତି ତ, ଏଇ କି ବେଳ କଣ ଆସିଲା। ନାଇଁ ନାଇଁ, ମୋର ଦରକାର ନାହିଁ, ମୁଁ ବିରୋଧ କରିକି ଏଠି 20 ଲକ୍ଷ ଟଙ୍କାର ଜିନିଷ ମାଗି ସାରିଲାଣି। ଏ ହଉ, ଏ ହଉ ବେ, ଆପଣ ଭିଡିଓ ତ ସବୁ ଦେଖିଲେ, ଏ ଭିଡିଓ ଦେଖି ସାରିଲେଣି, ଆଉ ଡେରି କାଇଁ କରୁଛନ୍ତି? ଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ହଁ, ଏ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଘଣ୍ଟାକୁ ଦବେଇବେ। ସେଟାକୁ ଦବେଇଲେ ହିଁ ଆମର ଯୋଉ ଭିଡିଓ ଯୋଉ ଆସୁଛି, ସେ ନୋଟିଫିକେସନ ଆଗେ ଆପଣ ପାଖକୁ ଯାଇ ପହଞ୍ଚିବ। ହଁ, ସେଇଟାକୁ ଆଗେ ଆପଣ ଦବାନ୍ତୁ ସବସ୍କ୍ରାଇବ କରିକି।